ଗଜପତି ଜିଲ୍ଲା ମୋହନା ବ୍ଲକ ଆଲିଗୁଣ୍ଡା ଗ୍ରାମରେ ମଣିପୁର ଅମାନବିକ ଘଟଣାକୁ ବିରୋଧ ପ୍ରଦର୍ଶନ। ଗତ ମେ 4 ତାରିଖରେ ମଣିପୁରରେ ଘଟିଥିବା ଅମାନବିକ ଘଟଣାର ଭିଡ଼ିଓ ଭାଇରାଲ ହେବା ପରେ ସାରା ଦେଶରେ ଆକ୍ରୋଶ ଦେଖାଦେଇଛି। କୁକି ସମ୍ପ୍ରଦାୟର ଲୋକେ 2 ଜଣ ମହିଳାଙ୍କୁ ଉଲଗ୍ନ କରି ରାସ୍ତାରେ ଚଳାଇ ଗଣଦୁଷ୍କର୍ମ କରିଥିବା ଘଟଣା ସାମ୍ନାକୁ ଆସିବା ପରେ ସେଠାକାର ସ୍ଥିତିର ଭୟାବହତ ଲୋକଙ୍କୁ ହତାଶ କରିଛି। ସୁପ୍ରିମକୋର୍ଟ ମଧ୍ୟ ନିଜ ତରଫରୁ ଘଟଣାର ତୀବ୍ର ନିନ୍ଦା କରିବା ସହ ସରକାର ସ୍ଥିତିକୁ ସୁଧାରିବା ପାଇଁ ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ମହିଳାଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଅନ୍ୟ ସ୍ଥାନରେ ଏହାର ପୁନରାବୃତ୍ତି ନ ହେଉ ବୋଲି ବିଭିନ୍ନ ରାଜନୈତିକ ତଥା ସାମାଜିକ ସଂଗଠନ ଘଟଣାର ବିରୋଧ ପ୍ରଦର୍ଶନ କରିଛନ୍ତି। ଆଜି ଗଜପତି ଜିଲ୍ଲା ମୋହନା ବ୍ଲକ ଆଲିଗୁଣ୍ଡା ପାରିସର ମହିଳାମାନେ ମଧ୍ୟ ଏହି ଘଟଣାର ବିରୋଧ ପ୍ରଦର୍ଶନ କରି ଆଲିଗୁଣ୍ଡାଠାରୁ ମଦାକୁଆ ଗ୍ରାମ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ସାମିଲ ହୋଇ ପ୍ଲାକାର୍ଡ ଧରି ନାରାବାଜି କରି ପୀଡ଼ିତାମାନଙ୍କ ପ୍ରତି ସମବେଦନା ଜଣାଇବା ସହ ସମ୍ପୃକ୍ତ ଦୋଷୀମାନଙ୍କୁ କଠୋର ଦଣ୍ଡବିଧାନ ତଥା ମହିଳାମାନଙ୍କୁ ସୁରକ୍ଷା ଦାବି କରିଥିଲେ। ଦୋଷୀମାନଙ୍କୁ ଦଣ୍ଡ ଦେଇ ତୁରନ୍ତ ମହିଳାମାନଙ୍କୁ ସୁରକ୍ଷା ପ୍ରତି ସରକାର ତତ୍ପରତା ପ୍ରକାଶ ନ କଲେ ଆଗାମୀ ଦିନରେ ଦେଶ ସାରା ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ମହିଳାମାନେ ଚେତାବନୀ ଦେଇଥିଲେ। ଗଜପତିରୁ ମିର ପ୍ରସାଦ ମାଳିଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି ଲାଇଭ 24/7। ମୋ ନାଁ ରଶ୍ମି ନାୟକ, ଗ୍ରାମ ଆଲିଗଣ୍ଡା, ପଞ୍ଚାୟତ ଆଲିଗଣ୍ଡା, ମୋହନା ବ୍ଲକରୁ। ଆଜିର ରାଲିର ଉଦ୍ଦେଶ୍ୟ ଏହିକି ଯେ ମଣିପୁର ଗ୍ରାମରେ ବା ଦେଶରେ ଯେଉଁ ମହିଳାମାନଙ୍କୁ ଉଲଗ୍ନ କରି ନିର୍ଯାତନା ଦିଆହେଇଛି ସେହି ମହିଳାମାନଙ୍କୁ ଠିକ୍ ଭାବରେ ନ୍ୟାୟ ପାଇବା ପାଇଁ ଆମେ ଦାବି କରୁଅଛୁ। ପୁଣି ଆମର ଖ୍ରୀଷ୍ଟ ଧର୍ମକୁ ମଧ୍ୟ ଯେଉଁ ଆଞ୍ଚ ଆସୁଛି ସେଥିଯୋଗୁଁ ଆମେ ବହୁତ ଦୁଃଖିତ ଖ୍ରୀଷ୍ଟିଆନ ମାନେ। ଆମମାନଙ୍କୁ ଯଥାଶୀଘ୍ର ମୁଁ ଆବେଦନ କରିବି ମୋଦି ସରକାରଙ୍କୁ, କାହିଁକି ସେ ନିଦ୍ରିତ ଅଛନ୍ତି? ଏତେ ସବୁ ଦଣ୍ଡ, ଏତେ ସବୁ ନିର୍ଯାତନା, ଏତେ ସବୁ କଳହ ସୃଷ୍ଟି ହେଉଛି, ଖ୍ରୀଷ୍ଟିଆନ ମାନଙ୍କ ପ୍ରତି ଆଞ୍ଚ ଆସୁଛି। ଦୟାପୂର୍ବକ ମୁଁ ନରେନ୍ଦ୍ର ମୋଦିଙ୍କୁ ମୁଁ ହାତ ଯୋଡ଼ି କହୁଛି, ପ୍ରମାଣ କରୁଛି ଯେ ଏହି ନିର୍ଯାତନାକୁ ଯଥାଶୀଘ୍ର ଦୂର କରିବେ। ଖ୍ରୀଷ୍ଟ ଧର୍ମ ପ୍ରତି କୌଣସି ଆଞ୍ଚ ଆସିବାକୁ ନାହିଁ। ଯଦ୍ୟପି କୌଣସି ଆଞ୍ଚ ଆସେ ପୁଣି ବ୍ରହ୍ମପୁର ଡାଇସେସର ପ୍ରତ୍ୟେକ ପାରିଶ୍ରୁ ବହୁଳ ସଂଖ୍ୟାରେ ମହିଳା ମଣ୍ଡଳ ଗୋଷ୍ଠୀ ସବୁ ଆମେ ଏକତ୍ରିତ ହୋଇ ରାଜଦାଣ୍ଡରେ ଗଡ଼ି ପୁନର୍ବାର ଏହି ନିର୍ଯାତନାକୁ ଆହୁରି ବଢ଼େଇବାକୁ ଚାହୁଁଛନ୍ତି। ଆମେ ମଧ୍ୟ ରାଲି ବଢ଼େଇବାକୁ ପ୍ରସ୍ତୁତ ଅଛୁ। ମୋ ନାଁ ଆରତୀ ସଭାପତି, ବରହମପୁର ଧର୍ମ ପ୍ରଦେଶ ଆଲିଗଣ୍ଡା ଗ୍ରାମ ମୋହନା ବ୍ଲକ। ଯେ ଆଜିର ଆମର ଏଇ ମୁଖ୍ୟ ରାଲି କରିବାର ଉଦ୍ଦେଶ୍ୟ ଏହା ଯେ ମଣିପୁରରେ ଯେଉଁ ଝିଅକୁ ଧୋକା ଦିଆଯାଇଅଛି ସେ ନ୍ୟାୟ ପାଇନାହିଁ, ସେଥିପାଇଁ ଆମେ ଆଜି ଏଇ ରାଲି କରୁଅଛୁ। ସେ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ପାଇନାହିଁ ସରକାରଙ୍କୁ ଆମେ ଚେତାବନୀ ଦେଉଛୁ ଯେ ତାକୁ ନ୍ୟାୟ ଦିଆଯାଉ। ଯଦି ସେ ନ୍ୟାୟ ଦେବେନି, ତାର ସୁରକ୍ଷାର ବ୍ୟବସ୍ଥା କରିବନି, ଗୋଟେ ନାରୀ ଯଦି ସେ ସ୍ୱାଧୀନ ହେବାର ଏତେ ବର୍ଷ ପରେ ସେ ଯଦି ସୁରକ୍ଷା ପାଇପାରୁନାହିଁ, ସେ ଯଦି ତାର ଫ୍ରିଡମ୍ ପାଇପାରୁନାହିଁ, ତେବେ ଆମେ ଏଇ ରାଲିଟାକୁ ଆଗାମୀ ଦିନରେ ଚାଲୁ ରଖିବୁ ଯେ ସେ ଯେପର୍ଯ୍ୟନ୍ତ ଗୋଟେ ନାରୀ ତାର ସୁରକ୍ଷା ପାଇପାରିବ ନାହିଁ ସେହି ପର୍ଯ୍ୟନ୍ତ ଏଇ ରାଲିଟା ଆମେ ଜାରି ରଖିବୁ।